ଶୁଣୁ ଢାପ ମଲି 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 ଶୁଣୁ ହେ ଚୋକରିକା ଝାଡା ବାତ୍ୟା ରହିଗଲା ହେଡା କିଆ ତମ ତମେ ସବୁ ମର ତମ ମାଇକିନା ମାନେ ଯୋଉ ରାଣ୍ଡ ହୁଅ ତମ ଧିଏରେ ବିଲୁଆ ଦେଉ ମରଣ ବାଡି ନାହିଁ ଯୋଗଣି ମଲି ମୋର ଶୁଣୁ ଆଟିକ ଶୁଣୁ ମଲି ଝାଡା ବାତ୍ୟା ପୁଚୁ ଖିଆ ଯଦି ଘଇତା ମାଇପୁକୁ ଡାକିଲା ଭଳିଆ ଡାକୁଛି ମଲି ଶୁଣୁ ଯେ ଝାଡା ବାତ୍ୟା ମୋ ନାଁ କଣ ମଲି କହିଲା ଭଳିଆ ମୋ ନାଁ ରଙ୍ଗ ତମେ ମତେ ରଙ୍ଗ ବୋଲି ଡାକିବ ଯଦି ତମ ପାଟି ଛିଣ୍ଡି ପଡୁଛି ଖୋଡ କୋଷ୍ଠ ବ୍ୟାଧି ତମକୁ ସବୁ ଘଟୁଛି ତେମେ ମତେ ରଙ୍ଗ ନାନୀ କି ରଙ୍ଗ ଦେଇ କି ରଙ୍ଗ ନୂଆ ବୋଉ ଜଗଣି ଖା ରଙ୍ଗ ଭାଉରେ ଡାକ ତମ କୁତୁ କୁତୁ ଛଡେଇ ଦେବି ରେ ମଲି ମଲି ଶୁଣୁ ତତେ ଗୁପଚୁପ ଦେବି ମଲି ଶୁଣୁ ଗୁପଚୁପ ଦେବି ଜଗଣି ଖା ଗୁପଚୁପ ଖାଇ କମ ଡାଇଟି ଛିସି ବଢେଇବି ନା କଣ ଏ ଝାଡା ବାତ୍ୟା ତୁ ଗୁପଚୁପ ଖା ତ ଇଏ ବଢୁ ତ ଇଏ ଉପରେ ଟ୍ରକ ଚଢୁ ଜଗଣି ଖା ତତେ ବେମାର ହଉ ତୁ ବାହାର କହିଲା ଇଏ ଝାଡା ବାତ୍ୟା ମୋ ପଛରେ ପଡିଛନ୍ତି ଆଉ ଛାଡିବେନି ତା ଛଡା ଘଇତା ମଲା ଦିନ ଠାରୁ ମୁଁ ଭାରି କାଲୁ ବାଲୁ ହଉଛି ସିଏ ଗଲା ଦିନ ଠାରୁ ଏ ଛତରଖିଆ ଦଳ ମୋ ପଛରେ ପଡିଛନ୍ତି ଆଉ ଇରେ କଣ ମନ ହେଲା କାଲି ସକାଳେ ହାଟୁ ଗଲି ବୋଲି ଗଣ୍ଡାଏ ପରିବା ପତ୍ର ଆଣିକି ଦିଆ ଫୁଟାଇକିରି ଖାଇବି ଇଏ ଛତରଖିଆ 4-5 ଜଣ କୋଉଠି ବଇଥିଲେ ମତେ କହୁଛି ଇଟିଲି ବାଲି ଦେଖା ତୋର ଦିଟା ଇଟିଲି ଏ ଝାଡା ବାତ୍ୟା ଛାଞ୍ଚେ ଇଟିଲି ଥୁଆଇଛି ସେଠି ଦେଖିବାକୁ ଆଖି ଫୁଟି ଆଉଛି ଜଗଣି ହଁ ମରଣ ଆଡି ଯାଉ ବୋଉ ତମକୁ କଣ ଖାଇ ଜନ କଥିଲା ଜାଣି ଛାଡ ସେ କଥା ଇଏ ଟୋକା ମାନଙ୍କୁ ଜବତ କରିବା ଏଇଠି ମୁଁ ଯଦି କୋରି କଥାଳି ପକେଇବି ପୁଳେ ଖଣ୍ଡେ ଆମ୍ପୁଡି ପକେଇବି ଇଏ ଜବତ ହେଇଛି ମୋବିଲ ଟା କାଢେ